ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆଜି ସକାଳୁ ଉଠିକି ଟିକେ ଦହିବରା ଖାଇଦେଇ ଆସିଥିଲି। ଆସିକି ଆମର ହୋଲି ଖେଳ ଷ୍ଟାର୍ଟ ହେଇଯାଇଥିଲା। ତ ଆମ ରୁମ୍ ତଳେ ଟିକେ ଆମେ ହୋଲି ଖେଳି ଦେଇଥିଲୁ। ତ ଏଇ ଛୁଆମାନେ ମୋତେ ପୁରା ପିଚକାରୀ ମାରିକି ଓଦା କରିଦେଇଥିଲେ, ତ ବହୁତ ଥଣ୍ଡା ଲାଗିଲା। ସେଥିଲାଗି ଆମେ ଉପରକୁ ପଳେଇ ଆସିଥିଲୁ। ଉପରକୁ ଆସି ସାରିଲା ପରେ ବସିଥିଲୁ ଚୁପଚାପ ହେଇକି। ତ ଆମର ଏଇ ମହାଶୟ ଦେଖନ୍ତୁ, ଗାଧେଇ ପାଧେଇ ବସିଥିଲେ। ଆମେ ତାଙ୍କୁ ବି ହୋଲି କରିଦେଲୁ, ଆଉ ମୁଁ ତାଙ୍କୁ ହୋଲି କରି ପୁଚ୍ ପୁଚ୍ କହିଦେଲି। ତ ଏଇଠି ଦେଖନ୍ତୁ, ଲିଟିଲ୍ ବସିକି କାନ୍ଦୁଛନ୍ତି। ମୁଁ ତାଙ୍କୁ କହିଲି, କ'ଣ ପାଇଁ କାନ୍ଦୁଛ? ସେ ମୋତେ କହୁଛନ୍ତି, ଇଏ ମୋତେ ପିଆଜଟା ମୋତେ କନ୍ଦେଇ ଦେଲା ପୁରା। ମୁଁ କହିଲି, ହଉ ଠିକ୍ ଅଛି, ପିଆଜ ଯଦି କନ୍ଦଉଛି ତ ଭଲ କିନି କାନ୍ଦ। ତାପରେ ଆମର ଆଜି ଚିକେନ୍ ହେବାର ଥିଲା, ହୋଲି ସ୍ପେଶିଆଲ୍। ତ ଆମେ ତାକୁ ଚିକେନ୍ ବନେଇ ଦେଇକି ଆମେ ଟିକେ ରୋଡ଼କୁ ପଳେଇଥିଲୁ ହୋଲି ଖେଳିବା ପାଇଁକା। ତ ଆମର କିଛି ପ୍ଲାନିଂ ନଥିଲା କୁଆଡ଼େ ଯିବା ପାଇଁକା, ଏମିତି ରୁମ୍ରୁ ବାହାରିକି ପଳେଇଥିଲୁ। ତ ମଝିରେ ପ୍ଲାନିଂ ହେଲା କି ଆମେ ଯିବା ବିନ୍ଦୁସାଗର। ତ ଏଇଠି ଆମେ ରାପିଡ଼ୋ ବୁକ୍ କରିକି ଆସି ବିନ୍ଦୁସାଗରରେ ପହଞ୍ଚି ଯାଇଥିଲୁ। ତ ଦେଖିଲୁ ଏଇଠି ବହୁତ ଭିଡ଼ ଥିଲେ ବିନ୍ଦୁସାଗରରେ, ତ ବହୁତ ଗରମ ବି ହେଉଥିଲା। ସେଥିପାଇଁ ଆମେ ଟିକେ ଆଖୁ ରସ ପିଇ ଦେଇଥିଲୁ। ପିଇ ସାରିଲା ପରେ ଆମେ ଟିକେ ଫଟୋ କାଢ଼ି ନେଇଥିଲୁ କିଛିଟା। ତାପରେ ଆମେ ରୁମ୍କୁ ପଳେଇ ଆସିଥିଲୁ। ରୁମ୍କୁ ଆସିଲା ପରେ ଏଇଠି ଦେଖନ୍ତୁ, ଆମେ ଏଇଠି ବସି ଗାଧେଇ ପାଧେଇ ପୁରା ଚଇଁ ଚିକଣ ହେଇକି ଖାଇ ନେଇଥିଲୁ କିଛିଟା। ଖାଇସାରିଲା ପରେ ମୁଁ ବାହାରି ଯାଇଥିଲି ଘରକୁ। ମୋ ଭାଇର ଆଜି ରିସେପସନ୍ ଥିଲା, ହେଲେ ମନ ଦୁଃଖରେ ମୋତେ ଫେରିକି ଆସିବାକୁ ପଡ଼ିଲା। କାହିଁକି ଜାଣିଛନ୍ତି? ପୁଣି ଭୁବନେଶ୍ୱର କାହିଁକି ନା ଆଜି ଗାଁରୁ କୌଣସି ବସ୍ ଆସିନଥିଲା, ସେଥିଲାଗି ମୁଁ ଫେରି